ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଗୁଡ଼ିକ ଉପରେ। ପାକିସ୍ତାନକୁ ଆଇନା ଦେଖାଇଲେ ପୂର୍ବତନ କ୍ରିକେଟର, କହିଲେ ମାଟିରେ ମିଶିଯିବ ପାକିସ୍ତାନ କ୍ରିକେଟ, ହରେଇବ ଅସ୍ତିତ୍ୱ। ପୁରୁଷ ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବାକୁ ଆଉ ଗୋଟିଏ ଦିନ ବାକି ଅଛି। ମାସ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟ ହେବାକୁ ଥିବା ବେଳେ ଆସନ୍ତା ଫେବୃଆରୀ 7 ତାରିଖରେ ଏହା ଆରମ୍ଭ ହେବ। ମୋଟ 20ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ପାଞ୍ଚଟି ଲେଖାଏଁ ଗ୍ରୁପରେ ବିଭକ୍ତ। ଭାରତ ଏବଂ ପାକିସ୍ତାନ ଗ୍ରୁପ ଏରେ ଅଛନ୍ତି। ସେମାନଙ୍କର ମ୍ୟାଚ୍ ଫେବୃଆରୀ 15ରେ ଆରମ୍ଭ ହେବ। ତଥାପି ପରିସ୍ଥିତି ଅନିଶ୍ଚିତ ରହିଛି। କାରଣ ପାକିସ୍ତାନ ସରକାର ତାଙ୍କ ଦଳକୁ ଏହି ମ୍ୟାଚ୍ ନ ଖେଳିବାକୁ କହିଛନ୍ତି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବରେ ଏକ ପୋଷ୍ଟରେ ଘୋଷଣା କରିଛନ୍ତି ଯେ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଖେଳିବ ନାହିଁ। ଯାହାକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ବ୍ୟାଖ୍ୟା କରିଛନ୍ତି ଯେ କ୍ରିକେଟରେ ପାକିସ୍ତାନର ଗୁରୁତ୍ୱ ଭାରତ ଯୋଗୁଁ କିପରି। ସୋସିଆଲ ମିଡିଆରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଆକାଶ ଚୋପ୍ରା ବଡ଼ ବୟାନ ଦେଇଛନ୍ତି। ଜଣେ ବ୍ୟବହାରକାରୀ ପଚାରିଥିଲେ ଯେ ଯଦି ଆଇସିସି ପିସିବିକୁ ଜରିମାନା କରେ, ତେବେ ପିସିବି ସେହି ଟଙ୍କାରୁ ବହୁତ କମ୍ ରୋଜଗାର କରେ, ତେବେ ଆଇସିସି ଏହାକୁ କିପରି ଆଦାୟ କରିବ? ଉତ୍ତରରେ ଆକାଶ କହିଥିଲେ ଯେ ପ୍ରଥମେ ଏହା ଏକ ବହୁତ କଷ୍ଟକର ଗଣିତ। ଏହି ମ୍ୟାଚ୍ ପାଇଁ ଏତେ ଟଙ୍କା ମିଳିବ ବୋଲି କୌଣସି ସ୍ଥାନରେ ଲେଖାଯାଇ ନାହିଁ। ବର୍ତ୍ତମାନ ଗୁଜବର ବଜାର ଚାଲିଛି। ସମସ୍ତେ ଯାହା ଇଚ୍ଛା କରୁଛନ୍ତି ଓ କହୁଛନ୍ତି। ଅନେକ ଲୋକ ପଚାରୁଛନ୍ତି ଯେ କ୍ଷତିପୂରଣ କ'ଣ ହେବ, ଟିଭି ଅଧିକାରର କ'ଣ ହେବ? ଆକାଶ ଚୋପ୍ରା ଆହୁରି ମଧ୍ୟ କହିଛନ୍ତି, ପ୍ରଥମେ ପାକିସ୍ତାନ କ୍ରିକେଟକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ କ'ଣ ଭଲ ଖେଳେ? ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ସେମାନେ ଭଲ ଖେଳନ୍ତି ନାହିଁ। ଏହା ନୁହେଁ ଯେ ସେମାନେ ଏକ ଚମତ୍କାର ଦଳ ନୁହଁନ୍ତି। ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବଞ୍ଚି ରହିଛି। ଯଦି ଆପଣ ସେହି ପ୍ରତିଦ୍ୱନ୍ଦ୍ୱିତାକୁ ହତ୍ୟା କରନ୍ତି ଯାହା ଦ୍ୱାରା ଏହି ମ୍ୟାଚ୍ ନ ହୁଏ, ତେବେ ଭାରତ ଆଗକୁ ବଢ଼ିବ କିନ୍ତୁ ପାକିସ୍ତାନର ମୂଲ୍ୟ ହରାଇବ। କାରଣ ଆପଣଙ୍କ ଦଳ ଭଲ ନୁହେଁ ଏବଂ କେବଳ ଦର୍ଶକଙ୍କ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ-ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱିତା ବଞ୍ଚି ରହିଥିବା ପର୍ଯ୍ୟନ୍ତ ପାକିସ୍ତାନର ଅର୍ଥନୀତି ବଞ୍ଚି ରହିଛି। ଯେଉଁଦିନ ଏହା ଶେଷ ହେବ, ପାକିସ୍ତାନର ଅସ୍ତିତ୍ୱ ଶେଷ ହୋଇଯିବ। ଏହା ସତ୍ୟ, କାରଣ ସେମାନେ ସେହି ରାଜସ୍ୱକୁ ନଷ୍ଟ କରୁଛନ୍ତି। ତା'ପରେ ଆମେମାନେ କହିବୁ, ତୁମେ ବୁଡ଼ି ଯାଉଛ, ତୁମେ ଆମକୁ କାହିଁକି ତୁମ ସହିତ ତଳକୁ ନେଉଛ? ଏହାକୁ ଦୂର କର। ସେମାନଙ୍କୁ ଏଫଟିପିର ଅଂଶ କର ନାହିଁ। ସେମାନଙ୍କ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳ ନାହିଁ। କାରଣ ତୁମେ କିଛି କରୁନାହଁ ଏବଂ ତୁମର ଅଧିକାର ବିକ୍ରୟ କରିବାରେ ସମସ୍ୟା ଅଛି। ବହୁତ କମ୍ ଦଳ ସେମାନଙ୍କର ଏ ଦଳକୁ ପାକିସ୍ତାନ ନେଇଯାଆନ୍ତି। ଯଦି ଭାରତ ଏହାକୁ ଶେଷ କରେ ତେବେ ଏହା ଠିକ୍ ହେବ, କିନ୍ତୁ ତୁମର କ'ଣ ହେବ ଏହା ବିଷୟରେ ଚିନ୍ତା କର।